ପଥର ଖଣ୍ଡକ ସେହି ଦେବନାରାୟଣ ଅପେକ୍ଷା କର ଅପେକ୍ଷା କର ଦେବନାରାୟଣ ତୁମେ ଦିନେ ହବ ଏ ଦୁନିଆ ଦାଣ୍ଡରେ ନିନ୍ଦାର ପାତ୍ର ଆଉ ଖୋଲିଯିବ ତୁମ କଳଙ୍କ କୀର୍ତ୍ତିର ସିନ୍ଧୁକ କାହିଁକି ନା ସର୍ବପରେ ତମେ ମନେ ରଖିବା ଉଚିତ ମୋ ହେଉଛି ସର୍ବଶ୍ରେଷ୍ଠ ପରମେଷ୍ଟି ବ୍ରହ୍ମ ପିତା ବଶିଷ୍ଠ ମୁଁ ଯାହା ଶୁଣୁଛି ସେ କଥା ସତ୍ୟ ନା ମିଥ୍ୟା ବଶିଷ୍ଠ ପିତା ତମେ କ'ଣ ଶୁଣିଛ ବଶିଷ୍ଠ ତମେ କ'ଣ ଶୁଣିଛ ପିତା କେହି ଜଣେ ଦୁର୍ବୃତ୍ତ ଆପଣମାନଙ୍କୁ ଦେଇଛି ଲାଞ୍ଛର ଆଉ ଅପମାନ ବଶିଷ୍ଠ ମୋତେ ଦିଅନ୍ତୁ ଆଦେଶ ପିତା ତାର ଗର୍ବତମ ଅହଙ୍କାରକୁ ଧୂଳିସାତ କରି ମିଶାଇ ଦେବେ ଏଇ ଧରଣୀ ବକ୍ଷରେ ବଶିଷ୍ଠ ହଁ ପିତା ମୋତେ ଆଦେଶ ଦିଅନ୍ତୁ ପିତା ବଶିଷ୍ଠ ସେ ଆଉ କିଏ ନୁହଁ ବଶିଷ୍ଠ ସେ ହେଉଛନ୍ତି ସେହି କପଟି ଲମ୍ପଟି ଦେବନାରାୟଣ କୁବ୍ୟର କିଏ ସେ ପାମର ଦେଇଅଛି ଅପମାନ କୁହନ୍ତୁ ପିଅର କିଏ ସେ ପାମର ଦେଇଅଛି ଅପମାନ ସର୍ବତ୍ର ଶିଖିଛି କ୍ଷତ୍ରିୟ ନୀତି ଜାଣେ ଯୁଦ୍ଧର ରୀତି କାଣ୍ଡ କୋଦଣ୍ଡର ଖରା ସକାଳେ ଅନଳ ଛରାଇ ଯଣି ଆସିବି ସକାଳ ଅନ୍ଧ ହୋଇଲା ବିପଦ ନ ଚିହ୍ନିଲା ପରମେଷ୍ଟି ଜ୍ଞାନହୀନ ବାମର ସୁମନ ହୋଇପାର ଜ୍ଞାନହୀନ ବଶିଷ୍ଠ ନ ସେ କପଟି ଲମ୍ବଟି ଦେବ ନାରାୟଣ ଏକା ନୁହନ୍ତି ବଶିଷ୍ଠ ତାଙ୍କ ସହିତ ଭୋଳାନାଥ ଶିବ ମଧ୍ୟ ମୋ ଉପରକୁ ଅସ୍ତ୍ର ଉଠାଇବାକୁ ପଛ ଘୁଞ୍ଚା ଦେଲେ ନାହିଁ କିନ୍ତୁ ବଶିଷ୍ଠ ସେ କପଟି ଲମ୍ବଟି ଦେବ ନାରାୟଣକୁ ମୁଁ କେବେ ନ କରିବି କ୍ଷମା ତାଙ୍କୁ ଦେବି କ'ଣ ହେଇଛି କିଏ ତୁମକୁ ଦୁନିଆ ଦାଣ୍ଡରେ ସାବିତ୍ରୀ ସେ ହେଉଛନ୍ତି ସେହି କପଟି ଲମ୍ବଟି ଦେବନାରାୟଣ ସାବିତ୍ରୀ ତାଙ୍କର ପତ୍ନୀ ଲକ୍ଷ୍ମୀ ମଧ୍ୟ ମୋତେ ତାୱାସରୁ କରିଛି ସାବିତ୍ରୀ ସେ ପୁଣି ମୋତେ କହିଛି ନିନ୍ଦା ଅପମାନ ମୁଁ ତାହା କେବେ ସହି ପାରିବିନି ସ୍ୱାମୀ ତାହା କେବେ ସହି ପାରିବିନି ସାବିତ୍ରୀ ମୋ ସ୍ୱାମୀଙ୍କୁ ନିନ୍ଦା କରିବେ ପୁଣି ଏଇ ଦୁନିଆ ଦାଣ୍ଡରେ ଏତେ ସାହସ ସେଇ ଲକ୍ଷ୍ମୀର ଏତେ ସାହସ ସେଇ ନାରାୟଣଙ୍କ ସାବିତ୍ରୀ ମୋତେ ତୁମକୁ ଆଦେଶ ଦେବାକୁ ପଡ଼ିବ ସ୍ୱାମୀ ଯିବି ସେଇ ଭୋଳାନାଥ ନିକଟେ ସାବିତ୍ରୀ ପଚାରିବି କାହିଁକି ମୋ ସ୍ୱାମୀ ପ୍ରତି କରିଲେ ଅପମାନ କାହିଁକି ନିନ୍ଦା ବର୍ଷନା କରି କହୁଛନ୍ତି ଦୁନିଆ ଦାଣ୍ଡରେ ଦିଅ ଆଦେଶ ସ୍ୱାମୀ ଦିଅନ୍ତୁ ମୋତେ ଆଦେଶ ଦିଅ ହେ ଆଦେଶ ହେ ପ୍ରଭୁ ଲୋକେଶ ଯିବି ଭୋଳାନାଥ ପାସ ହେ ଅଭିଳାଷ ହେ
ପଟେ ସାବିତ୍ରୀ ଆଉ ପତରିବି କାହିଁକି ଆମ ପ୍ରତି କରିଲା ଅପମାନ ମୁଁ ଆସୁଛି ସ୍ୱାମୀ ମୁଁ ଆସୁଛି ଏହାର ଯଦି ପ୍ରତିକାର ନ ହୁଏ ତାହେଲେ ମୁଁ ନିଆଁ ଲଗାଇଦେବି ହଁ ପିତା ତୁମେ ମଧ୍ୟ ମୋତେ ଆଦେଶ ଦିଅ ପିତା ବଶିଷ୍ଠ ହରିହରଙ୍କର ବେନି ମୁଣ୍ଡ ଖାଟି ପାଦେ ତୁମେ ବି ପୁଷ୍ପାଞ୍ଜଳି ନା ବଶିଷ୍ଠ ଯୁଦ୍ଧରେ ବିଜୟୀ ହେବାକୁ ହେଲେ ଉପଯୁକ୍ତ ଶକ୍ତିର ଆବଶ୍ୟକ ସହଜେ ତୁମର ବାଳୁତ ବୟସ ମୋ କଥା ମାନି ତୁମେ ଯାଅ କୁସୁମ ରାଜ୍ୟକୁ ଆଉ ସୁରକ୍ଷା ଦିଅ ଆମ୍ଭ ରାଜ ଶଶବିନ୍ଦୁ ଆଉ ଏପଟ କାର୍ଯ୍ୟ ମୁଁ ବୁଝିବି ତୁମେ ଯାଅ ବଶିଷ୍ଠ ତୁମେ ଯାଅ ସେଇ କୁସୁମ ରାଜ୍ୟକୁ ଠିକ ଅଛି ପିତା ତୁମର ଆଦେଶ ମାନି ଚଳିଯିବି ମୁଁ ସେଇ କୁସୁମ ରାଜ୍ୟକୁ ଆଉ ଉଦ୍ଧାର କରିବି ନିଶ୍ଚୟ ଆମ ଭକ୍ତ ରାଜା ଶଶବିନ୍ଦୁ ଅପେକ୍ଷା କର ଅପେକ୍ଷା ହରରେ ତୁମେ ଦେଇଛ ମୋହର ପିତାଙ୍କୁ ବହୁ ଅପମାନ ନିଶ୍ଚୟ ମୁଁ ତୁମ ଠାରୁ ନେବି ଚରମ ପ୍ରତିଶୋଧ କାହିଁକି ନା ମୋ ହେଉଛେ ବେଦପତି ବ୍ରହ୍ମାଙ୍କର ପୁତ୍ର ନାମ ମୋ ପାଶେ ପରମେଷ୍ଟି ବ୍ରହ୍ମ।